କ'ଣ କରିବା କହିଲେ, ଅଦିନିଆ ଶାଶୁଘରକୁ ଗଲେ ଶାଶୁଘରେ କେତେ ସାରା କାମ ଆପଣମାନେ ଜାଣିଥିବେ। ତେଣୁକରି ଭିଡ଼ିଓ ଗୁଡ଼ିକ ସେୟାର କରିପାରିନଥିଲି, ରଖିଥିଲି, କିନ୍ତୁ ଛୁଟି ସରିଲାଣି, ସେଇ ସ୍ମୃତି ଗୁଡ଼ିକ ସାଙ୍ଗରେ ଆଣିଥିଲି, ଆପଣମାନଙ୍କ ସାଙ୍ଗେ ଯାଉଛି ସେୟାର କରିବାକୁ। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମାଣ ଦେଖୁଥିବେ ଆମର, ମାନେ ଆଗେ କେମିତିଆ ମାଣ ଥିଲା। ଯେହେତୁ ମାଣ ନାହିଁ, ବୋଉ ଏଇଟା ଦାଣ୍ଡରୁ ରଖିଥିଲେ ସେ ମାଣଟା, ସେ ମାଣରେ କିଛି ଚାଉଳ ନେଇ ଆସିଲି। ଆଉ ଚାଲି ଚୁଲି ଲଗାଇବା ପାଇଁ, ଏବେ ତ ମାନେ ଆଉ ଚୁଲିର ଜମାନା ନାହିଁ, କିନ୍ତୁ ଅଛି ଚୁଲି ଏମର୍ଜେନ୍ସି ପାଇଁ। ଗ୍ୟାସ୍ ଟିକେ ଭାତ ବସେଇଦେଲି। ଆଉ ଚାଲନ୍ତୁ ଆଜିର ମାନେ ପରିବାର ଦରଦାମ ଯାହା ହେଲାଣି ଆପଣମାନେ ଜାଣିଥିବେ, ଏଇ ରିସେଣ୍ଟଲି ପରିବାର ଦରଦାମ କେମିତି କ'ଣ ସବୁ ବଢ଼ିଛି। ତେଣୁକରି ଗାଁରେ ଥିଲାବେଳେ କେବେ ବି ମୋର ପରିବାର ଆବଶ୍ୟକ ପଡ଼େନି, କାହିଁକିନା ଯେହେତୁ ଆମେ ବାହାରେ ରହୁଛୁ, ଏଇ ଡେଲି ଡେଲି ପରିବା ଖାଇକି ମାନେ ମୁଣ୍ଡ ବିନ୍ଧା। ତେଣୁକରି ମୁଁ ବାରିଆଡ଼ିକି ଯାଇକି ଯାହା ଯେଉଁଠି ଥିବ ଆଣିକି ରୋଷେଇ କରିଦିଏ। ବୋଉ ସବୁବେଳେ କୁହନ୍ତି, ତୁ କାଇଁ କେବେ ବି ପରିବା କଥା କହୁନୁ? କିନ୍ତୁ ଏସବୁ ଜିନିଷ ଯେହେତୁ ମୋତେ ବାହାରେ ମିଳେନି, ତେଣୁକରି ମୁଁ ଏଇସବୁ ଜିନିଷରେ ସୁନ୍ଦର ସୁନ୍ଦର ଆଇଟମ୍ ବନାଏ। ତେଣୁକରି ସେଇ ଆଇଟମ୍ ଗୁଡ଼ିକ ଆଜି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବାକୁ ଯାଉଛି। ଦେଖୁଛନ୍ତି ତ କେତେ ସୁନ୍ଦର କଖାରୁ ଡଙ୍କ, ତା ସାଙ୍ଗରେ ପୋଇ ବାରିସାରା ମାଡ଼ିଛି, ତା ସାଙ୍ଗେ ଖଡ଼ା ଶାଗ, ସଜନା ପତ୍ର, ଲଙ୍କା, ମାନେ କେଉଁ ଜିନିଷର ଅଭାବ ନାହିଁ। ଲାଷ୍ଟକୁ ପୋଟଳ ମଧ୍ୟ ବୋଉ ଲଗେଇଛନ୍ତି। ଏସବୁ ଜିନିଷ ତ ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା, କିନ୍ତୁ କର୍ମମୟ ଜୀବନ, ଯେହେତୁ କର୍ମସ୍ଥଳୀରେ ତ ରହିବାକୁ ପଡ଼ିବ। ଝିଅ ଏଠି ପାଠ ପଢ଼ୁଛି, ସ୍ୱାମୀଙ୍କର ମଧ୍ୟ ଏଠି ମାନେ ଜବ୍ କରୁଛନ୍ତି, ତେଣୁକରି ଆସିବାକୁ ପଡ଼ିବ। ଦେଖୁଛନ୍ତି ତ କେତେ ସାରା ଶାଗ ସବୁ, ମାନେ ସକାଳୁ ଉଠିକି ଯେମିତି ହେଲେ ଆଣିବି ଆଉ ସବୁବେଳେ ଗୋଟିଏ ଗୋଟିଏ ଆଇଟମ୍ ବନେଇବି। ଖଡ଼ା ଶାଗକୁ ଦେଖୁଛନ୍ତି କେତେ ସୁନ୍ଦର ହେଇକି ମାନେ ଛନ ଛନ ହେଇକିରି ହେଇଛି। ସବୁ ନେଇକି ଆସିଲି ଭାରି, ଆଉ ବସିକି ତାକୁ ନେଇ ବାରିରେ ସବୁ ବଛା ବଛି କରିଦେଲି। ଗୋଟେ ବହୁତ ସୁନ୍ଦର ଆଇଟମ୍ଟିଏ ବନେଇଛି, ଆଉ ଆପଣମାନେ ମଧ୍ୟ ସେଇଟା ପିଲାବେଳେ ଖାଇଥିବେ। ଏବେ ମଧ୍ୟ ସେଇ ଜିନିଷକୁ ସମସ୍ତେ ଝୁରୁଛନ୍ତି, ଗାଁକୁ ଗଲେ ହିଁ ଖାଉଛନ୍ତି। ଦେଖନ୍ତୁ କେତେ ସାରା ମାନେ ପୋଟଳ ପତ୍ର ମଧ୍ୟ ତା ଦେହରେ ଦୁଇଟା ପଡ଼ିବ। କ'ଣ ଗୋଟେ ଆଇଟମ୍ ଏମିତି ଯେ ତା ସାଙ୍ଗେ ଖଡ଼ା ଶାଗ, ମାନେ କଖାରୁ ଡଙ୍କ, ପୋଇ ପତ୍ର, ତା ସାଙ୍ଗେ ପୋଟଳ ପତ୍ର, ଏତେ ସାରା ପତ୍ର ପଡ଼ି ଗୋଟେ ଆଇଟମ୍ ଆଜି ହେବ। ତା ସାଙ୍ଗେ କନିସିରି ଶାଗ ମଧ୍ୟ ମୁଁ ଦୁଇଟା ନେଇଛି, ଆଉ କ'ଣ କ'ଣ ପତ୍ର ତା ଦେହରେ ବୋଉ ଦୁଇଟା ଦେଇଛନ୍ତି, ମୁଁ ପକେଇଛି। କିଛି ନୁହେଁ, ଆପଣମାନେ ଜାଣିଥିବେ। ଆଉ ଏଠି ତ ବୋଉଙ୍କର ବିରି କାମ ଚାଲିଛି। ଯେହେତୁ ମୁଁ ଅଛି, ବୋଉ ଛୋଟ ବଡ଼ କାମ ସବୁ ନିଶ୍ଚୟ ସାରିଦେବା ଭଲ, କାହିଁକିନା ଆଗକୁ ବର୍ଷା ଦିନ ଆସୁଛି। ମୁଁ ପଳେଇ ଆସିଲି ଶାଗ ଧରିକି ବାଛିବା ପାଇଁ। ଦେଖିଲି କେତେ ସୁନ୍ଦର କଖାରୁ ଡଙ୍କ ହେଇଛି। ଆକୁ ତ ବିଲକୁଲ ଇଚ୍ଛା ହେଉଛି ସାଙ୍ଗରେ ଗଛକୁ ନେଇକି ପଳାନ୍ତି କି। ବୋଉ ତ କହୁଛନ୍ତି ଉପାଡ଼ି ଦେବେ, କିନ୍ତୁ ମୁଁ କହିଲି ନାଇଁ, ମୁଁ ଗଲା ପରେ ହିଁ ତୁମେ ଉପାଡ଼ିବ, ଏବେ ଉପାଡ଼ନି। ମୋର ସବୁଦିନ ଏ ଶାଗରୁ ଦୁଇଟା ଦରକାର, କିଛି ନହେଲେ ମୁଁ ଏ ପତ୍ରକୁ ମଧ୍ୟ ନେଇକି କାଟିକି ଶାଗ କରି ଖାଇଦିଏ, ଏତେ ଶାଗ ଭଲ ଲାଗୁଛି। କିନ୍ତୁ ପିଲାବେଳେ ଯେତେବେଳେ ଏଇ ଶାଗ ହୁଏ ଆମ ଘରେ, ମୁଁ ଏତେ ଚିଡ଼େ ମୋ ବୋଉ ଉପରେ, କାହିଁକି ତୁ ଏ କଥା କହୁଛୁ କରିବାକୁ ବୋଲି। ମୋ ମୁଣ୍ଡ ବୋଧେ ଦୁଇଟା ପିଟି ଦେଉଥିବି, କାହିଁକି ମୋତେ ଏଗୁଡ଼ା କହୁଛୁ, ମୋତେ ଆସିବନି। କିନ୍ତୁ ଏବେ ମଣିଷ ସେ ଜିନିଷକୁ ସବୁ ଝୁରୁଛି, ସବୁବେଳେ ଏଇସବୁ ଜିନିଷ ମିଳନ୍ତା କି। ମାନେ ଶାଗ ତ ସବୁ ତା ଭିତରେ ବଛା ବଛି ସରିଗଲା, କଟାକଟି ମଧ୍ୟ ହେଇଗଲା। ଚାଲନ୍ତୁ ଦେଖିବା କ'ଣ ଆଜି ମୁଁ କେଉଁ ଶାଗରେ କ'ଣଟା ବନଉଛି। ଚାଲନ୍ତୁ ଦେଖିବେ, ଜାଣିପାରିବେ ଦେଖିଲେ ହିଁ କ'ଣ ବନଉଛି। ଏବେ ତ ଶାଗ କଟାକଟି ହେଇଗଲା। ଆଗେ ବୋଉ ସବୁବେଳେ ହାଣ୍ଡିରେ ଏଇଟାକୁ ସିଝାଏ, ଆଉ ହାଣ୍ଡିରେ କ'ଣ ମାନେ ଗ୍ୟାସ୍ ସାରିକି ଏତେ ସମୟ ସିଝେଇବି, ତେଣୁକରି କୁକର୍ରେ ହିଁ ମୁଁ ସିଝେଇ ଦେଲି। ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କା ମଧ୍ୟ ମୁଁ ଆଡ଼୍ କରିଦେଇଛି, ଆଉ ଟିକେ ଲୁଣ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟିଏ କି ଦୁଇଟା ସିଟି, ଗୋଟିଏ ସିଟି ଦେଲେ ମଧ୍ୟ ଚଳିବ, କିନ୍ତୁ ମୁଁ ଏଥିରେ ଦୁଇଟା ସିଟି ଦେଇଦେଇଛି। ବୋଉଙ୍କର ଟିକେ ଶାଗଟା ପ୍ଲେନ୍ ହେଲେ ବୋଉଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ ମୁଁ କେତେ ସାରା ଶାଗ ଆଣିଥିଲି, କୁକର୍ରେ କିନ୍ତୁ କେତିକି ହେଇଗଲା। ଏବେ କୁକର୍ର ସିଟି ବନ୍ଦ କରିକି ଦୁଇଟା ସିଟି ଦେଇଦେବି। ସିଟି ଦେଇ ସାରିଲା ପରେ କିଛିଟା ରସୁଣ ତ ଗୋଟା ପକେଇଛି, ଆଉ କିଛିଟା ରସୁଣ ଏଠି ଛେଚିକି ରଖିବି, କାହିଁକିନା ଏଇଟା ହେଉଛି ଚୁନା ପକା ଶାଗ ହେବ। ପିଲାବେଳେ ମଧ୍ୟ ଆପଣ କେବେ କେବେ ଖାଇଥିବେ, କିନ୍ତୁ ରିଜିଡ଼ ହେଉଥିବେ ଖାଇବା ପାଇଁ, କିନ୍ତୁ ଏବେ ସମସ୍ତଙ୍କର ଇଚ୍ଛା ଥିବ ଖାଇବା ପାଇଁ। ଏପଟେ ଦେଖନ୍ତୁ ପଞ୍ଚୁ ଫୁଟଣ, ତା ସାଙ୍ଗେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ଥିଲେ ଭଲ ହେଇଥାନ୍ତା। ଯେହେତୁ ଗଛରେ ଅଳ୍ପ ଲଙ୍କା ଥିଲା, ମୁଁ ଅଳ୍ପ ଲଙ୍କା ଦେଇଛି ଏଥିରେ, ଆଉ କିଛି ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ ଶାଗ ମୋର ସିଝିଗଲାଣି, ପାଣି ଟିକେ ଆଉ କମ୍ ଦେଇଥିଲେ ହେଇଥାନ୍ତା, ଅଧିକା ଟିକେ ପାଣି ହେଇଛି। ଆଉ ସେପଟେ ଟିକେ ଭାଜିଲା ବେଳେ ତାକୁ ଟିକେ ମାନେ ଯେତେବେଳେ ଛୁଙ୍କ କରିବି, ସେ ପାଣିଟା ଟିକେ କାଢ଼ିଦେଲେ ହେବ। ଆଉ ଏବେ ଦେଖନ୍ତୁ ଶାଗଟା ମୋର ଘୋରାଘୋରି ହେଇଗଲା। ଆଉ ଛୁଙ୍କ ପାଇଁ ମଧ୍ୟ ଶୁଖିଲା ଲଙ୍କାକୁ ଆଉ ରସୁଣ ତାକୁ ଟିକେ ଛୁଙ୍କ ମାରିଦେଲି, ଆଉ ତା ସାଙ୍ଗେ ଶାଗ ଯେହେତୁ ସିଝିଯାଇ ତାକୁ ଟିକେ ଘୋରାଘୋରି କରି ଢାଳିଦେଲି। ଆଉ ଯେହେତୁ ସେତେବେଳେ ଟିକେ ବିରି ଚୁନା କି କୋଳଥ ଚୁନା ଦିଆଯାଏ, କିନ୍ତୁ ଏ ଯେହେତୁ ନାହିଁ, ମୁଁ ଟିକେ ମୋ ଝିଅ ଛତୁଆରୁ ସେଥିରେ ଆଡ଼୍ କରିଦେଇଛି। ଆଉ ତାକୁ ମଧ୍ୟ ଭଲ ଭାବରେ ଛୁଙ୍କ ମାରିକି ଟିକେ ସିଝା ସିଝି କରିଦେଲେ, ପାଣିଟା ଯେହେତୁ ଅଧିକା ଥିଲା ତାକୁ ଟିକେ ଏପଟ ସେପଟ କରିଦେଲେ ପାଣି ମରିଗଲା, ଆଉ ଶାଗ ହେଇଗଲା ମୋର ରେଡ଼ି। ଆଉ ମଧ୍ୟ ଫ୍ରେଶ୍ ଫ୍ରେଶ୍ ପୋଟଳ ମଧ୍ୟ ଦୁଇଟା ମୁଁ ଗଛରୁ ଆଣିଛି, ତାକୁ ଚାଲନ୍ତୁ ପୋଡ଼ିଦେବା। ଆଉ ଆଜି ଏଇଟା ହିଁ ମୋର ଡିସ୍, ମାନେ ମୋତେ ଏତେ ବଢ଼ିଆ ଲାଗୁଛି ଏ ଜିନିଷ, ଆପଣମାନେ ଚିକେନ୍ ମଟନ୍ ବି ଆ ପାଖରେ ଫେଲ୍। ଚାଲିଲି ମୁଁ ଏବେ ଖାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।